ବର୍ତ୍ତମାନ ଆମେ ଅକ୍ଟୋବରଠୁ ପେମେଣ୍ଟ କରିବୁ କାହିଁକି ନା ସାର ହୋଟେଲ ସାର ସେୟାର ଯୋଉ ଥିଲା ବର୍ତ୍ତମାନ ଆମ ପାଖକୁ କ୍ୟାସ୍ ପଳେଇ ଗଲା। ଏଇ ଜିନିଷଟା ମୁଁ ଶୁଣିଛି, ମତେ ବି ଭିଡ଼ିଓ ଗୋଟେ ପଠେଇଥିଲେ। ଯଦି ଏଇ ପ୍ରକାର ସିଚୁଏସନ୍ ଆପଣ ଯେମିତି ଏଠି ବୋର୍ଡ ମାରୁଛନ୍ତି, ଆପଣ 10 ଇନଷ୍ଟଲମେଣ୍ଟ କଲେ ଏତେ ଟଙ୍କା ପାଇବେ ବର୍ଷକୁ, ଏତେ ପଇସା ଦେବ, ଏଇ ଜିନିଷଟା କାହିଁକି ବାହାର ନୋଟିସ୍ ପାଇଁ କରାଯାଏ? ସବୁ ବିକିଡ଼ିନି, ସବୁ ମଣିଷ ସହରରେ ସବୁ ନଷ୍ଟ ହୁଏନି। ଆପଣ ଯୋଉଦିନ ମତେ କମ୍ପ୍ଲେନ୍ ଦେଲେ ମୁଁ ଏଜେଣ୍ଟ କହିକି ଡିମାଣ୍ଡ କରୁଛି। ଦେଖୁନା ମୁଁ ଆପଣ ଯେତେବେଳେ ବି କଲେ ବି ମୁଁ ଉଠେଇଛି ଫୋନ। ଦେଖନ୍ତୁ ଆପଣ ତ କାଲି ଫୋନ କଲେ ଇନକମ୍ ହିଁ ନାହିଁ, ଆପଣ ବିଜି ଏବେ ଆପଣ କହିବା ପରେ ଯାଇକି କଲ୍ ଚାର୍ଜ ପକେଇଲି, ସେଥିପାଇଁ ମୁଁ ତ ଜାଣିନି ମୋର ଯୋଡ଼େ ଗୋଟେ ମୋବାଇଲ ଯୋଡ଼େ ହେଉଛି। ଆପଣ ଖାଲି କହିଲେ କହିବେ ଟିକେ ଅପେକ୍ଷା କରନ୍ତୁ, ସାରା ହାଇକୋର୍ଟ ପଳେଇଲା, ସୁପ୍ରିମକୋର୍ଟ ପଳେଇଲା, କହିଲେ ବୋଲି ମୁଁ ସାଙ୍ଗେ ସାଙ୍ଗେ ମତେ ଧନ୍ୟବାଦ ଦେବୁ ଆପଣ ଦେଉଛି। ମୋ ମୋବାଇଲଟା ବନ୍ଦ ଥିଲା 30 ତାରିଖ ନୟାଗଡ଼ ଜିଲ୍ଲା ତାତିନି 8/2021 ରିଖ ଓଡ଼ଗାଁ ବ୍ଲକ ଓଡ଼ଗାଁ ବଜାରରେ ଥିବା ସାହାରା ଇଣ୍ଡିଆ ଅଫିସର ଗୁମର ଆଜି ପଦାରେ ପଡ଼ିଛି। ଗରିବ ଲୋକମାନଙ୍କ ଠାରୁ ଚିକଣ କଥା କହି ସଞ୍ଜୟ କରାଉଥିବା ପ୍ରତିନିଧି କଥା କହିଲେ ନ ସରେ, କିନ୍ତୁ ଶାଖା ପରିଚାଳକ ସନ୍ତୋଷ ବାବୁ ଜମାକାରୀଙ୍କର ଜମା ରଖି ମ୍ୟାଚୁରିଟି ହେଲା ପରେ ମଧ୍ୟ ଫେରାଉନାହାନ୍ତି। ଜମାକାରୀଙ୍କୁ ବିଭିନ୍ନ ଆଳ ଦେଖାଇ ଘରକୁ ପଠାଇ ଦେଉଥିବା ଜମାକାରୀଙ୍କ ଟଙ୍କା ଫେରାଉନଥିବା ଜଣାଯାଇଛି। ଏପରି ଘଟଣା ଘଟିଛି ଜଣେ ଜମାକାରୀ ମଳୟ ରଞ୍ଜନ ସାହୁଙ୍କ କ୍ଷେତ୍ରରେ। ଏପରି ସ୍ଥଳେ ଶାଖା ପରିଚାଳକ ସନ୍ତୋଷ ବାବୁ 2020 ମ୍ୟାଚୁରିଟି ପାଇଥିବା ଟଙ୍କାକୁ 2021 ଅକ୍ଟୋବର ମାସରେ ଦେବାକୁ ଶାଖା ପରିଚାଳକ କହିଛନ୍ତି। ଆଚ୍ଛା, ଆପଣଙ୍କୁ ଯଦି ପଇସାଟା ନ ମିଳେ, ଆପଣ ଯେଉଁ ଅଭିଯୋଗ କରିଛନ୍ତି ପଇସା ଲାଗି, ଯଦି ପଇସା ନ ମିଳେ ଆପଣ କ'ଣ କାର୍ଯ୍ୟ ଅନୁଷ୍ଠାନ? ତ ପ୍ରଶାସନ ଉପରେ ବହୁତ ଭରସା ଅଛି, ସେ ନିଶ୍ଚିତ ଆମକୁ ସପୋର୍ଟିଂ କରିବେ, ଆମକୁ ପାଇବା ପାଇଁ ହକଦାର ଅଛୁ, କିନ୍ତୁ ନହେଲେ ଲାଷ୍ଟକୁ ସୁଇସାଇଡ୍ କରିବୁ, ଆଉ କିଛି ଉପାୟ ନାହିଁ। କାରଣ ଏବେ ଗୋଟେ ପରେ ଗୋଟେ ଆମେ କେମିତି ପେଟ ପାଇଁକା ନାଟ ଚାଲିଛି ବର୍ତ୍ତମାନ, ପେଟ ପାଇଁକା ଆମେ ବହୁତ ପ୍ରକାର ହଇରାଣ ହେଲୁ, ଖାଇବା ପିଇବା ମଧ୍ୟ ପାଉନୁ ଠିକ୍ରେ, ଲକଡାଉନ୍ କୁଆଡ଼େ ବାହାରକୁ ଯାଇଥାଉ। ଆମେ ଏମିତି ନୁହଁ ଯେ କଲେକ୍ଟର କି ଆମେ ଆଇଏଏସ୍ ଅଫିସର କି ଆମେ ଲକ୍ଷେ ଟଙ୍କା ପାଉ, ଗୋଟେ ଛୋଟ ବଡ଼ ଗାଁରେ ରହିକି ଯଦି ଏଇ କାମ କଲାବେଳକୁ ପଇସା ବାନ୍ଧିଦେବୁ, କିଛି ଅସୁବିଧା ସମୟରେ ଆମକୁ ସାହାଯ୍ୟ ମିଳିବ, ସାହାଯ୍ୟ ଯଦି ନ ମିଳିବ, ସାହାଯ୍ୟ ବଦଳରେ ଆମକୁ ହଇରାଣ କରାଯିବ, ଇମୋସନାଲ କଥା ଯିବ, ଲାଷ୍ଟ ସୁଇସାଇଡ୍ କରିବୁ, ଆଉ କିଛି ଉପାୟ ନାହିଁ ଆମ ପାଖରେ। ଏଇଟା ପୁରା ଆପଣ ଏକମତ ଯେ ପଇସା ନ ମିଳିଲେ ସୁସାଇଡ୍ କରିବେ? ଯଦି ପଇସା ନ ମିଳିଲା ପର୍ଯ୍ୟନ୍ତ ଆମେ ସଂଘର୍ଷ କରୁ, ଲାଷ୍ଟ ସୁଇସାଇଡ୍ କରିବୁ। ଆଉ ମୁଁ ଭାବିଛି ଆମ ଓଡ଼ିଆ ପ୍ରଶାସନ ଆମକୁ ସପୋର୍ଟିଂ କରିବ, ଆଉ ସପୋର୍ଟିଂ କରେ ସେ ଦେଇଦେବେ, ଆଶା ତ ବହୁତ ଅଛି ପ୍ରଶାସନ। ତାଙ୍କର ପରମ୍ପରା କେଉଁଠୁ ଲକ୍ଷେ ଟଙ୍କା ବର୍ତ୍ତମାନ ସେ ଆମକୁ କମ୍ପ୍ଲେନ୍ ଦେଇଥିଲେ, ତାଙ୍କର ମଦର କେସ୍ରେ ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଇଛି, ଆଉ ବାକି ଯେଉଁ ପେମେଣ୍ଟ 3 ପଏଣ୍ଟ କରିଲେ 16,000 3 ଅଛି ପେମେଣ୍ଟ ତାଙ୍କୁ ଅକ୍ଟୋବର 2021 ଜୁଲାଇରେ କରାଯାଇଥିଲା। ମେ ଜୁନ୍ ଜୁଲାଇ 3 ଲକଡାଉନ୍ ପାଇଁ ସାର ଇଣ୍ଡିଆ କାର୍ଯ୍ୟକର୍ତ୍ତା ସବୁ ବାଧା ବିଘ୍ନ ହୋଇ ବନ୍ଦ ଥିଲା, ବର୍ତ୍ତମାନ ସାର ଅଫିସ୍ ଖୋଲାଖୋଲି କାମଦାମ ଆରମ୍ଭ ହେଲାଣି, ବର୍ତ୍ତମାନ ସାର ଆସିକି ମିଟିଂ ନେଇକିରି ବର୍ତ୍ତମାନ ସେ ବିଷୟରେ କେସ୍ ସମାପ୍ତି ହେବାର ପ୍ରାୟ ଅନ୍ତିମ ପର୍ଯ୍ୟାୟ ହୋଇଛି, ବର୍ତ୍ତମାନ ତାଙ୍କୁ ଅକ୍ଟୋବର ପରଠୁ ପେମେଣ୍ଟ କମ୍ପାନୀ ଡିକ୍ଲେୟାର କଲାଣି। ତାଙ୍କର 90 ଦିନ ଟାଇମ୍ ଦେଇ ତାଙ୍କୁ କହିଥିଲା, ବାରମ୍ବାର ସେ ଫୋନ୍ ବି କରୁଛନ୍ତି ମୋବାଇଲ୍ରେ, ତାଙ୍କୁ ବର୍ତ୍ତମାନ ଯେଉଁ ବାନ୍ଧିଥିଲେ ପ୍ରିନ୍ସିପାଲ୍ ଆମାଉଣ୍ଟ 100,000 ତାଙ୍କର 100,000 ତାଙ୍କୁ 100% ମୁଁ ତାଙ୍କୁ ଚେକ୍ ଆକାଉଣ୍ଟ ଛାଡ଼ିଦେଇଛି, ବର୍ତ୍ତମାନ ଆଉ ଯେଉଁ ସୁଧ ମୂଳ ଲକ୍ଷେ କି ବାକି ଯାହା ଅଛି ରେଷ୍ଟ ଆମାଉଣ୍ଟ ଅକ୍ଟୋବର ପରେ ତାଙ୍କୁ ପେମେଣ୍ଟ କରାଯିବ ବୋଲି ସିଷ୍ଟମ୍। ବର୍ତ୍ତମାନ ସେ ବିଷୟରେ 8 ହେଲା କେସ୍ ଚାଲିଛି ସାର୍, ବର୍ତ୍ତମାନ ପେମେଣ୍ଟ ସବୁ ଡିଲେ ହେଉଛି, ବର୍ତ୍ତମାନ ପରିଶୋଧ ଦେଲେ ମଧ୍ୟ ଆମେ ଡିଲେ ଇଣ୍ଟରେଷ୍ଟ ବି ଦେଉଛୁ ଲୋକଙ୍କୁ, ଯେଉଁ ଆପଣଙ୍କର ଇଣ୍ଟରେଷ୍ଟ ଧର ଆପଣଙ୍କର କଲେକ୍ସନ୍ ଡିଲେ ହେଉନି, କଲେକ୍ସନ୍ ବର୍ତ୍ତମାନ ମାର୍କେଟ୍ ଉପରୁ ବର୍ତ୍ତମାନ ବନ୍ଦ ଅଛି, କଲେକ୍ସନ୍ ବି ମାର୍କେଟ୍ ବର୍ତ୍ତମାନ 90 ଡେଜ୍ ବନ୍ଦ ଅଛି, କଣ୍ଟିନ୍ୟୁ ଥିଲା ଯେଉଁ ସାର ସେ ବି କେସ୍ରୁ ଯେତିକି ଟଙ୍କା ଆମେ ଚାହିଁବା ଅନୁସାରେ କଲେକ୍ସନ୍ ଆସୁନଥିଲା, ଆମେ ଜମା କରିଦେଉ, ତାଙ୍କ ଏଜେଣ୍ଟମାନେ ଯେଉଁ କାମ କରୁଥିଲେ
ତାଙ୍କ ଏଜେଣ୍ଟ ମାନେ କିଏ କାମ କରୁନଥିବାରୁ ଅଫିସ ଦାୟିତ୍ୱ ଦେଉଛି, ଅଫିସ ଦାୟିତ୍ୱରୁ ତାଙ୍କୁ ଲକ୍ଷେ ଟଙ୍କା ବି ଦିଆଯାଇଛି ସୁଧ ମୂଳ ପଇସା ଆଉ ସୁଧ ଅବଶିଷ୍ଟ ମେଚ୍ୟୁରିଟି ପଇସା ଉଠିବ, ମେଚ୍ୟୁରିଟି ପଇସା କମ୍ପାନୀ ଦେବା ପାଇଁ ଡିକ୍ଲେୟାର କରିଛି ମିଡ଼ିଆରେ ବର୍ତ୍ତମାନ ବି ଲୋକଙ୍କୁ ଅକ୍ଟୋବର ନଭେମ୍ବର ବିଷୟରେ ସବୁ ନାଇଁ ଆପଣ ଆପଣ କୋର୍ଟ ଆଉ ଆଇନ ଦେଖାଉଛନ୍ତି କାହାକୁ ଆଜି ପର୍ଯ୍ୟନ୍ତ ଦେଖେଇନୁ ବିଳମ୍ବ ପେମେଣ୍ଟ 15% 14% 13% ଖାତା ଅନୁସାରେ ଯାହା ଯେଉଁ ଖାତା କରୁଛନ୍ତି ତାକୁ ସେ ବ୍ୟାଚ୍ ଇଣ୍ଟରେଷ୍ଟ ବି ଦେଉଛୁ, ଯେଉଁଥର ଡିଲେ ହେଇଗଲା 6 ମାସ 7 ମାସରେ ବି ଏକ୍ସଟ୍ରା ଇଣ୍ଟରେଷ୍ଟ କରିକି ଆମେ ସାର ପେମେଣ୍ଟ କରୁଛୁ। ସାର୍ ଆପଣଙ୍କ ନାଁଟା କହିବେ କି? ମୋ ନାଁ ସନ୍ତୋଷ କୁମାର ସାର୍, ସାର୍ ହେଲେ ମ୍ୟାନେଜର ଅଛନ୍ତି ନୟାଗଡ଼ ଜିଲ୍ଲାରୁ। ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।